କରଞ୍ଜିଆ ମିଶନ ଶକ୍ତି ବିଭାଗ ଓ ଶିଶୁ ବିକାଶ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟାଳୟର ମିଳିତ ଆନୁକୂଲ୍ୟରେ ପାଞ୍ଚପିଢ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଗୁରୁବାର ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସମ୍ବଳ ମଙ୍ଗଳ ଅଧିକାରୀ ଅନୁପମା ସିଙ୍କୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମିଶନ ଶକ୍ତି ଉପଦେଷ୍ଟା ଡକ୍ଟର ଗୀତାଞ୍ଜଳି ବସ୍ତିଆ ଯୋଗ ଦେଇ ମିଶନ ଶକ୍ତି ଦ୍ୱାରା ସିଆର୍ପି, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଓ ପ୍ରାଣୀ ମିତ୍ରମାନଙ୍କୁ ସ୍କୁଟି ଯୋଜନାର ବିନା ସୁଧରେ ମିଳୁଥିବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବାବଦକୁ ସମୀକ୍ଷା କରିଥିଲେ। ବୈଠକରେ ପାଞ୍ଚପିଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, କରଞ୍ଜିଆ ଶିଶୁ ବିକାଶ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ଭାରତୀ ସାହୁଙ୍କ ସମେତ ଉପଖଣ୍ଡର ସମସ୍ତ ସିଡିପିଓ, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରଣ୍ଡି, ଜିଲ୍ଲା ପ୍ରକଳ୍ପ ସଂଯୋଜକ ନିରଞ୍ଜନ ପଣ୍ଡା ଓ ଜିଲ୍ଲା ମିଶନ ଶକ୍ତି ମହାସଂଘ ସଭାନେତ୍ରୀ ବିଷ୍ଣୁପ୍ରିୟା ଦାସ, ବ୍ଲକ ମିଶନ ଶକ୍ତି ମହାସଂଘ ସଭାନେତ୍ରୀ ଦୀପାଲି ବେହେରା, ସମ୍ପାଦକ ଭୁବନେଶ୍ୱରୀ ମହାନ୍ତି ଓ ବିପିଏମ୍ ଓଏଲ୍ଏମ୍ ଦୀପ୍ତି ପଣ୍ଡା ଯୋଗଦାନ କରି ରାଜ୍ୟ ସରକାରଙ୍କ ସ୍କୁଟର ଯୋଜନାର ଉପାଦେୟତା ଓ ଏହାକୁ ବିନିଯୋଗ କରି କିପରି ନିଜ ପରିବାରର ଆର୍ଥିକ ବିକାଶ କରିପାରିବେ, ସେ ବିଷୟରେ ଉପସ୍ଥିତ ମିଶନ ଶକ୍ତି ସଦସ୍ୟଙ୍କୁ ଅବଗତ କରିଥିଲେ। ଅପରାହ୍ନରେ ଉପଦେଷ୍ଟା ଶ୍ରୀମତୀ ବସ୍ତିଆ କରଞ୍ଜିଆ ବ୍ଲକର ବଡ଼ଦେଉଳି, ଝାଟିଆଳି ଓ ନୂଆଗାଁଠାରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରି ଅନୁଧ୍ୟାନ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟ। ଆପଣମାନେ ଜଣାଇବେ। ତାପରେ ବି ସାର୍ ଦ୍ୱାରା ବିଜେପି କିଛି କରିବେ। ତ ବର୍ତ୍ତମାନ ହଁ। ଆଭିମୁଖ୍ୟ ହେଉଛି, ଆଜି ବହୁତ ବଡ଼ ସୌଭାଗ୍ୟର ଦିନ। କରଞ୍ଜିଆ ଆସିକି ପହଞ୍ଚି ପାରିଛି। ମିଶନ ଶକ୍ତି ମାଆମାନଙ୍କୁ ଆଜି ଭେଟିଛୁ। ମିଶନ ଶକ୍ତି ମାଆମାନଙ୍କୁ ତାଙ୍କୁ ସଚେତନ କରାଇବା ହେଉଛି ଆମର ଉଦ୍ଦେଶ୍ୟ। ସରକାରଙ୍କର ଯେଉଁ ଆଭିମୁଖ୍ୟ ଯେ ମାଆଟିଏ ଆଗେଇଲେ ରାଜ୍ୟ ଆଗେଇବ, ଦେଶ ଆଗେଇବ, ସେଇଟା ହେଉଛି ମୂଳ ଲକ୍ଷ୍ୟ। ତାଙ୍କୁ ତାଙ୍କର ଅଧିକାରକୁ ଅକ୍ଷୁଣ୍ଣ ରଖିବା ଆଉ ତାଙ୍କର ଆର୍ଥିକ ସ୍ୱାଧୀନତା ହେଉଛି ସବୁଠୁ ବଡ଼ ଜିନିଷ। ଏହାକୁ ଗୁରୁତ୍ୱ ଦେଇକି ଆଜି ଆମେ ଏଠିକି ଆସିଛୁ। ଆସିକି ଇଣ୍ଟରାକ୍ସନ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରିପୋର୍ଟ ପହଞ୍ଚେଇବୁ ଆଉ ଯାହା କିଛି ଛୋଟ ଛୋଟ ଗ୍ୟାପ୍ ରହିଛି, ତାକୁ ପୂର୍ଣ୍ଣ କରିବୁ। ଧନ୍ୟବାଦ।